ପ୍ରେଜ୍ ଦ ଲର୍ଡ଼, ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ନେବା ଲୁକର ଗ୍ରୀଷ୍ମାଚାର ଦଶମ ଅଧ୍ୟାୟ ପଚିଶ ପଦ ଠାରୁ ଉତ୍ତମ ସମରିଆର ଦୃଷ୍ଟାନ୍ତ। ଥରେ ଜଣେ ଧର୍ମଶାସ୍ତ୍ର ଯୀଶୁଙ୍କ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କ'ଣ କରିବାକୁ ହେବ? ଯେସୁ ତାଙ୍କୁ କହିଲେ, ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି, ତୁମେ ସେଥିରେ କ'ଣ ପଢ଼? ସେ ଉତ୍ତର ଦେଲେ, ତୁମେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଏବଂ ପୂର୍ଣ୍ଣ ମନରେ ପ୍ରେମ କରିବ ଏବଂ ଆପଣା ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ଯେସୁ ତାଙ୍କୁ କହିଲେ, ତୁମେ ଠିକ୍ ଉତ୍ତର ଦେଲ, ଏହା ପାଳନ କର, ତୁମେ ଜୀବିତ ରହିବ। କିନ୍ତୁ ସେହି ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ପାଇଁ ଯେସୁଙ୍କୁ ପଚାରିଲା, ମୋର ପ୍ରତିବେଶୀ କିଏ? ଯେସୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିଖୋକୁ ଯାଉଥିବା ସମୟରେ ଦୋଷୀମାନଙ୍କ ହାବଡ଼ରେ ପଡ଼ିଲା। ସେମାନେ ତାଙ୍କୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେହି ବାଟ ଦେଇ ଆସୁଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ସେ ଚାଲିଗଲେ। ସେହିପରି ଜଣେ ଲେବି ମଧ୍ୟ ସେ ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖୁ ରାସ୍ତାର ଅନ୍ୟ ପଟ ଦେଇ ଚାଲିଗଲେ। ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା, ତାକୁ ଦେଖି ଦୟାରେ ବିଗଳିତ ହେଲା। ସେ ତା ନିକଟକୁ ଯାଇ ତା କ୍ଷତରେ ତୈଳ ଏବଂ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାଙ୍କୁ ନିଜର ଗଧ ଉପରେ ବସାଇ ଏକ ପାନ୍ଧଶାଳକୁ ନେଇ ତାର ସେବା ଶୁଶ୍ରୂଷ କଲା। ପରଦିନ ସେ ପନ୍ଧଶାଳାର ମାଲିକଙ୍କୁ ଦୁଇଟି ଦିନାର ଦେଇ କହିଲେ, ଏହି ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିବା ବେଳେ ମୁଁ ତାହା ପରିଶୋଧ କରିବି। ତୁମ ମତରେ ଏ ତିନି ଜଣଙ୍କ ମଧ୍ୟରୁ କିଏ ଦୋଷୀମାନଙ୍କ ହାବଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ ହେଲେ? ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯିଏ ତାଙ୍କୁ ଦୟା ଦେଖାଇଲା ସେ ଜଣକ। ଯେସୁ କହିଲେ, ଯାଅ, ତୁମେ ମଧ୍ୟ ସେହିପରି କର। ଏହା ହିଁ ପ୍ରଭୁଙ୍କର ବାକ୍ୟ। ପ୍ରେଜ୍ ଦ ଲର୍ଡ଼, ଜୟ ଯେସୁ, ଆଲ୍ଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଯେସୁଙ୍କର ଶିକ୍ଷା ଉପଦେଶ ଅଧିକାଂଶ ଜନସାଧାରଣଙ୍କ ନିମନ୍ତେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଥିଲା। ତେଣୁ ଲୋକମାନଙ୍କୁ ସହଜରେ ବୁଝାଇ ପାରିଲା ଭଳି କେତେ କେତେ ଗପ ଏବଂ କାହାଣୀ, ଦୃଷ୍ଟାନ୍ତ, ଉପମା ଇତ୍ୟାଦିରେ ଯେସୁ ଲୋକମାନଙ୍କୁ ଶିଖାଉଥିଲେ। ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ, ହୋଜିଲା ମେଣ୍ଢାର ଗୋଟିଏ ଦୃଷ୍ଟାନ୍ତ ଏବଂ ଆଜିର ଏହି ସମରିୟ ଉତ୍ତମ ସମରିୟର ଦୃଷ୍ଟାନ୍ତ ସବୁ ଯେସୁଙ୍କର ବିଖ୍ୟାତ ଦୃଷ୍ଟାନ୍ତ ଗୁଡ଼ାକ। ଧର୍ମଶାସ୍ତ୍ରୀ ଜଣେ ଦିନେ ଆସି ଯେସୁଙ୍କୁ ପଚାରିଛନ୍ତି, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବାକୁ ହେବ? ଏବଂ ଯେସୁ କହିଲେ, ତୁମେ ତ ଧର୍ମଶାସ୍ତ୍ରୀ, ତୁମେ ଜାଣିବା କଥା କ'ଣ ନିୟମ ଗ୍ରନ୍ଥରେ କ'ଣ ଏ ବିଷୟରେ ଲେଖା ହେଇଛି। ତେବେ ସେ ଧର୍ମଶାସ୍ତ୍ରୀ କହିଲେ, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ମନରେ ଏବଂ ତୁମର ପୂର୍ଣ୍ଣ ଶକ୍ତିରେ ଈଶ୍ୱରଙ୍କୁ ପ୍ରେମ କରିବ, ଆତ୍ମତୁଲ୍ୟ ପ୍ରତିବେଶୀକୁ ମଧ୍ୟ ପ୍ରେମ କରିବ। ଯେସୁ କହିଲେ, ଠିକ୍ କହୁଛି, ତାହା ତୁମେ ଯାଇକି କର। ସେତେବେଳେ ସେ ଲୋକଟି ସେ ନିଜକୁ ଯଥାର୍ଥ ବୋଲି ଜଣାଇବା ପାଇଁ ସେ ଆଉ ଥରେ ପଚାରିଲେ, ମୋର ପ୍ରତିବେଶୀ ତେବେ କିଏ? ଏହିଭଳି ପଚାରିବାରୁ ହିଁ ଯେସୁ ଏହି ଉତ୍ତମ ସମରିୟର ଗୋଟିଏ ଦୃଷ୍ଟାନ୍ତ ଦେଉଛନ୍ତି।
ଯେହେତୁ ମାନଙ୍କ ଦୃଷ୍ଟିରେ ସମରୀ ଲୋକମାନେ ନୀଚ ପଦବୀ ନେଲେ ନୀଚ ସ୍ଥାନରେ ଥିବା ଲୋକମାନେ ହେଲେ ମଧ୍ୟ ଯେତେବେଳେ ଯେସୁ ଏହି ସମରୀୟର ସେବା ଶୁଶ୍ରୂଷା ବିଷୟ ସବୁ ଜଣାଇଲା ପରେ ଯେସୁ ପଚାରିଛନ୍ତି ତାଙ୍କୁ ତିନି ଜଣ ବାଟରେ ଆସିଲେ ଏବଂ ସେଥିରୁ କିଏ ଲୋକଟା ପ୍ରକୃତିରେ ହାବଟରେ ଦୋଷୀମାନଙ୍କ ହାବଟରେ ପଡ଼ୁଥିବା ଲୋକମାନଙ୍କ ପାଇଁ ଲୋକଙ୍କ ପାଇଁ ବୋଲି ଏ ପ୍ରତିଭାସୀର ରୋଲ୍ ପୂର୍ଣ୍ଣ କଲେ ବୋଲି ପଚାରିଲା ବେଳକୁ ସେ କହୁଛନ୍ତି ସେ ଲାଷ୍ଟ ଆସିଥିବା ସମରୀୟ ଲୋକ ପ୍ରେଜ୍ ଦ ଲର୍ଡ଼୍ ଭାଇ ଭଉଣୀମାନେ ସେମିତି ପ୍ରଶ୍ନ ପଚାରିଥିବା ଲୋକଙ୍କୁ ଆଗା ଲୋକଙ୍କ ଦ୍ୱାରା ଆଗା ଯେସୁ ଉତ୍ତର ମିଳିବାକୁ ସେ ଚେଷ୍ଟା କରିଛନ୍ତି ଆମ୍ଭେମାନେ ଗୋଟାରେ ମଧ୍ୟ କେତେ ଭୁଲ ଧାରଣା ଗୁଡ଼ାକ ଥାଇପାରେ ଧର୍ମଶାସ୍ତ୍ରୀ କ'ଣ ଭାବୁଥିଲେ ମୁଁ ନିୟମ ଗୁଡ଼ାକ ସବୁ ଜାଣିଲେ ମୁଁ ଅନନ୍ତ ଜୀବନ ପାଇପାରିବୁ ବୋଲିକରି ତାଙ୍କର ଗୋଟିଏ ଧାରଣା ଥିଲା ମାତ୍ର ଯେସୁ କହିଲେ ସେ ନିୟମ ଗୁଡ଼ାକ ଜାଣିବାଟା ଯଥେଷ୍ଟ ନାହିଁ ତାହା ପୂର୍ଣ୍ଣ କରିବାକୁ ମଧ୍ୟ ଅଛି ସେ ଏମିତି କାଲି ଜଣା ଜ୍ଞାନ ଅବସ୍ଥାରେ ଆମ ପରିତ୍ରାଣ ପାଇବାକୁ ନାହିଁ ସେଟା କର୍ମପଥରେ ତା ପରିବର୍ତ୍ତିତ କରିବାକୁ ଅଛି ବୋଲିକି ଯେସୁ ସେଠାରେ ମିଶାଇ ଦେଉଛନ୍ତି ଆମର ମଧ୍ୟ ଗୋଟିଏ ଭୁଲ ଧାରଣା ହେଉଛି ଯେ ଆମେ ଖ୍ରୀଷ୍ଟିଆନ ଲୋକମାନେ ଅଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଟିକିଏ ଶ୍ରେଷ୍ଠତମ ଲୋକ ଆମେ ଗୀର୍ଜାକୁ ଯାଉଛୁ ପ୍ରାର୍ଥନା କରିଛୁ ଅନ୍ୟ ଅନ୍ୟ ପୁଣ୍ୟକର୍ମ ସବୁ କରିଛୁ ତେଣୁ ଆମେ ହିଁ ସ୍ୱର୍ଗରେ ପହଞ୍ଚିବାକୁ ସେ ଆମର ଯୋଗ୍ୟତା ଅଧିକ ଅଛି ଅନ୍ୟ ଲୋକମାନଙ୍କ ଠାରୁ ବୋଲି ଆମର ଗୋଟିଏ ମଧ୍ୟ ଧାରଣା ଅଛି ଏହି ଆଜିର ଉତ୍ତମ ସମରୀୟଙ୍କର ଦୃଷ୍ଟାନ୍ତ ଆମମାନଙ୍କୁ ସେ ଧାରଣାରୁ ଟିକେ ପୃଥକ କରାଉଛନ୍ତି କାରଣ ଯାଜକ ଗଲେ ଏବଂ ଲେବି ମଧ୍ୟ ଗଲେ ସେମାନେ ଦେଖିକିରି ମଧ୍ୟ ନ ଦେଖିଲା ଭଳି ସେମାନଙ୍କର ଅନ୍ୟ ଅନ୍ୟ ବ୍ୟସ୍ତତା ଗୁଡ଼ାକ ଦେଖାଇକିରି ଚାଲିଯାଉଛନ୍ତି ଏହି ବିଚରା ସମରୀୟ ଆସିକିରି ଦେଖୁଛନ୍ତି ଜଣେ ଲୋକ ଏତେ ଅବସ୍ଥାରେ ପଡ଼ୁଛନ୍ତି ତାଙ୍କୁ କ'ଣ ମଧ୍ୟ ଉପକାର ନ ଦେଇକିରି ଯିବାକୁ ତାଙ୍କର ମନ ଡାକୁ ନାହିଁ ତେଣୁ ସେ ତାଙ୍କର ଗଦରୁ ଓହ୍ଲାଇ ଆସିଲେ ତଳକୁ ଆସିକିରି ତାଙ୍କ ପାଖକୁ ଗଲେ ଏବଂ ଦେଖିଲା ବେଳକୁ ସବୁ କ୍ଷତବିକ୍ଷତ ହୋଇକିରି ଅଛନ୍ତି ସେ ପାରିଲା ଭଳି ପଟି ଗୁଡ଼ାକ ସବୁ ଧରିକିରି ନେଇକି ସେ ବର୍ଣ୍ଣ ସବୁ ବାନ୍ଧି ଦେଉଛନ୍ତି ପରିଶେଷରେ ମଧ୍ୟ ସେ ନେଇକିରି ଯାଉଛନ୍ତି ପନ୍ଦଶାଳାକୁ ସେଠାରେ ଶୁଶ୍ରୂଷା ଚଳାଇବା ପାଇଁ ବୋଲିକିରି ଭାଇ ଭଉଣୀମାନେ ଆମ ଭାବୁଛୁ ଆମେ ଏହିଭଳି କୃଷ୍ଣ ହେବା ଦ୍ୱାରା ପ୍ରାର୍ଥନା କରିବା ଦ୍ୱାରା ସବୁ ସ୍ୱର୍ଗରେ ପହଞ୍ଚିବାକୁ ଆମେ ଅଧିକ ଯୋଗ୍ୟ ବୋଲି ଭାବୁଛୁ ଯେସୁ କାହା ମାତ୍ର କହୁଛନ୍ତି ଆମ ଭଳି ଲୋକମାନଙ୍କୁ ଦେଖିକିରି ମାତିଲିକି ଦୁଷ୍ମାଚାର ଏକୋଇଶ ଅଧ୍ୟାୟ ଏକତିରିଶ ପଦରେ ମୁଁ ସତ୍ୟ ସତ୍ୟ କହୁଅଛି ତୁମମାନେ ସ୍ୱର୍ଗକୁ ଯିବା ପୂର୍ବେ ପାପୀମାନେ ଏବଂ କରଗ୍ରାହୀମାନେ ଏବଂ ବେଶୀମାନେ ତୁମମାନଙ୍କୁ ଆଗେ ଆଗେ ସ୍ୱର୍ଗରେ ଯାଇ ପହଞ୍ଚିବେ ଭାଇ ଭଉଣୀମାନେ ଏଇଟା ହେଉଛି ଯେସୁଙ୍କର କଥା କେବଳ ଆମର ଜ୍ଞାନ ମନ ମନ କ୍ଷେତ୍ରରେ ରହିଲେ ହେବ ନାହିଁ ଆମେ ଜାଣୁଥିବା ଜ୍ଞାନକୁ କର୍ମପଥରେ ବଦଳାଇବା ପାଇଁ କର୍ମପଥକୁ ତାହା ଆଣିବାକୁ ପଡ଼ିବ ଆମର ଚତୁର୍ଦ୍ଦିଗରେ ଥିବା ଅଭାବ ଗ୍ରସ୍ତ ଲୋକମାନଙ୍କର ଅଭାବ ଜାଣି ଆମେ ଯେକୌଣସି ସେମାନଙ୍କର ଅଭାବ ଦୂର କରିବା ପାଇଁ ଯେକୌଣସି କାର୍ଯ୍ୟ କରିସାରିଲେ ହିଁ ଆମ୍ଭେମାନେ ମଧ୍ୟ ଏହି ମହାନ ଭାଗ୍ୟର ସ୍ୱର୍ଗ ପ୍ରବେଶର ଭାଗ୍ୟ ଆମେ ପାଇପାରିବା ନଥିଲେ ଯେସୁ କହିଲା ଭଳି ଆମ ପୂର୍ବେ ଅନ୍ୟ ଅନ୍ୟ ପାପୀମାନେ ଏବଂ କରଗ୍ରାହୀମାନେ ବେଶୀମାନେ ସମସ୍ତେ ସ୍ୱର୍ଗରେ ଯାଇ ପହଞ୍ଚିଲେ କି ସେ ବଳକ କ'ଣ ଜାଗା ଥିଲେ ଆଗା ଆମ୍ଭମାନଙ୍କୁ ସେଆଡ଼କୁ ଆମନ୍ତ୍ରଣ କରାହେବ ପ୍ରେଜ୍ ଦ ଲର୍ଡ଼୍